ନମସ୍କାର, ରୋକଥୋକ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ ପ୍ରଣବ। ପିଆର ଆଉ ପ୍ରୋଟେକ୍ସନ, ଏଠି ଧର୍ମଶାଳାର ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ପ୍ରୋଟେକ୍ସନ ସୁରକ୍ଷା ଦେଉଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଏ ଅଭିଯୋଗ ଆସିବା ସ୍ୱାଭାବିକ ଏଇଥିପାଇଁ ଯେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ ହେଲା। ଏହି ଘଟଣାକୁ 4-5 ଦିନ ବିତିଲାଣି ଏବଂ ତାଙ୍କ ପତ୍ନୀ ସର୍ବେଶ୍ୱର ବେଉରାଙ୍କ ପତ୍ନୀ ଯେଉଁ ଏତଲା ଦେଲେ ତାକୁ ମୂଳ ଏଫ୍ଆଇଆର୍ ଭାବେ ଗ୍ରହଣ କରାଗଲା ନାହିଁ। ସେ ଏଥିରେ ସନ୍ଦେହ ପ୍ରକାଶ କରିଥିଲେ ଯେ ଏହି ଘଟଣା ପଛରେ ମାଷ୍ଟର ମାଇଣ୍ଡ ବା ହାତ ରହିଛି ପ୍ରଣବ ବଳବନ୍ତ ରାୟଙ୍କର, କିନ୍ତୁ ବିଡ଼ମ୍ବନା ଯେ ତାଙ୍କ ଏଫ୍ଆଇଆର୍କୁ ଗ୍ରହଣ କରାଗଲା ନାହିଁ। ପୁଲିସ ସୋମୋଟ ଗୋଟେ ଏଫ୍ଆଇଆର୍ ନେଇଗଲା ଏବଂ ସେହି ଅନୁସାରେ ଅନ୍ନୋନ୍ଙ୍କ ଉପରେ ଆକ୍ୟୁଜ୍ କରିଦେଲା ଏବଂ ରଫା ଦଫା କରିବା ପାଇଁ ପ୍ରଣବ ବଳବନ୍ତ ରାୟଙ୍କୁ ସୁରକ୍ଷା ଦେବା ପାଇଁ ଇଏ ରାହୁଲ ପିଆର୍ ଆଣ୍ଡ ଟିମ୍ର ଗୋଟେ ସୁଚିନ୍ତିତ କନ୍ସ୍ପିରେସି ବୋଲି ଅଭିଯୋଗ ହେଉଛି। ଠିକ୍ ଏମିତି ଘଟଣା ଘଟିଥିଲା ମାମୁ ଭଣଜା ଘାଇରେ। ମୀନା ଆଣ୍ଡ କୋ ସେତେବେଳେ ଯିଏ ଥିଲେ ଏସ୍ପି, ସିଏ ବି ଏ ଘଟଣା କରେଇଲେ। ଯେତେବେଳେ ଚିଫ୍ ସେକ୍ରେଟେରୀ ସେତେବେଳେର କହିଲେ ଯେ 2 ଜଣ ଲୋକ ଗିରଫ ହୋଇଛନ୍ତି ଏହି ଘଟଣାରେ, ଯେଉଁମାନେ ସନ୍ଦିଗ୍ଧ, ଯେଉଁମାନେ କାଣ୍ଡ ଘଟେଇଛନ୍ତି ସେମାନେ ଗିରଫ ହୋଇଛନ୍ତି, କିନ୍ତୁ ସେ ଗିରଫ ଲୋକ କିଏ ଏପର୍ଯ୍ୟନ୍ତ ରାଜ୍ୟବାସୀ ଜାଣିଲେନି। ଯେହେତୁ ପ୍ରଣବ ବଳବନ୍ତ ରାୟଙ୍କର ସ୍ୱାର୍ଥ ହାନି ଘଟୁଥିଲା ସେଇଥିପାଇଁ ସର୍ବେଶ୍ୱର ବେହେରା ଟାର୍ଗେଟ୍ ହେଲେ, ଯାହାକୁ ନେଇକି ଆମର ପ୍ରସଙ୍ଗ ଯେ ପ୍ରଣବ ପିଆର୍ ଆଉ ପ୍ରୋଟେକ୍ସନ ଡିବେଟ୍ ଆରମ୍ଭ କରିବା। ମୋ ସହିତ ସାମିଲ ହେବେ ସର୍ବେଶ୍ୱର ବେଉରାଙ୍କର ପତ୍ନୀ ରିଲୁ ମ୍ୟାଡ଼ମ, ଆମ ସହିତ ଯୋଡ଼ି ହେବେ କିନ୍ତୁ ଆସିନାହାନ୍ତି, ଯୋଡ଼ି ହେଲେ ତାଙ୍କ ରିଆକ୍ସନ୍ ନେବା। ଆମ ସହିତ ସାମିଲ ହେବେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଏବଂ ଆମ ସହିତ ଯାଜପୁର ଯୋଡ଼ି ହେବେ ଆଇନଜୀବୀ ଶ୍ରୀଯୁକ୍ତ ଉଦୟନାଥ ସାହୁ। ପ୍ରତାପ ବାବୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି ଯେ ବଡ଼ କଥା ହେଉଛି ଏ ଯେଉଁ ଘଟଣା ଘଟିଛି, ସେଠି ଦେଖନ୍ତୁ ସେ ଏଫ୍ଆଇଆର୍ ଯେଉଁମାନେ ଯାହା ନାଁ ଦେଉଛନ୍ତି ସେ ଏଫ୍ଆଇଆର୍ରେ ତାକୁ ଗ୍ରହଣ କରାଯାଉନାହିଁ ଏବଂ ପୁଲିସ ସୋମୋଟ ଯେଉଁ ଏଫ୍ଆଇଆର୍ ହେଇଛି ସେଇ ଦିଗରେ ତଦନ୍ତ କରିବ ବୋଲି କହୁଛି, ଇଏ କି ପ୍ରକାର କଥା? ଆଜ୍ଞା, ଅର୍ଗସରେ ଗୋଟେ କଥା କହିବାକୁ ଚାହୁଁଛୁ, ଏଇଟା ସର୍ବେଶ୍ୱର ବେଉରା କେସ୍ ପ୍ରଥମ ନୁହଁ। ସୂଚନା ଅଧିକାର କର୍ମୀଙ୍କ ଉପରେ ଯେଉଁ ଜାଗାରେ ଆକ୍ରମଣ କରାଯାଇଛି, ପ୍ରାୟ ଜାଗାରେ ପୋଲିସ ଚାଲାଇ କରି ଶାସକ ଦଳକୁ ବଞ୍ଚାଇବା ଲାଗି ନିଜ ଆଡ଼ୁ ଗୋଟିଏ ମାନେ ଅନ୍ନୋନ୍ ବ୍ୟକ୍ତି ନାଁରେ ଏଫ୍ଆଇଆର୍ ଦାଏର କରିଦେଉଛି ଏବଂ ବହୁତ କେସ୍ରେ ସୂଚନା ଅଧିକାର କର୍ମୀଙ୍କୁ ବହୁତ ମାଡ଼ ମଧ୍ୟ ହେଉଛି। ଯେମିତି ଆମର କେନ୍ଦ୍ରାପଡ଼ାର ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡ ହେଉ, ସିଏ ଜୀବିତ ଥିଲାବେଳେ ବହୁତ ଏଫ୍ଆଇଆର୍ ଦେଇଛନ୍ତି ପୋଲିସ ତାଙ୍କର ଶାସକ ଦଳ, ଆମର କେନ୍ଦ୍ରାପଡ଼ାର ମହାକାଳପଡ଼ାର ବାହୁବଳୀ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏମାନଙ୍କର ସହାୟତା ନେଇକରି ସବୁ କେସ୍କୁ ଏମିତି ରଫାଦଫା କରିଦେଇଛନ୍ତି ଏବଂ ଦୁର୍ଭାଗ୍ୟ କଥା ପରେ SDPO ତଦନ୍ତ କରି ଦେଉଛନ୍ତି ଯେ କୌଣସି ଘଟଣା ଘଟିନି ଏବଂ ସର୍ବେଶ୍ୱର ବେହେରା ଘଟଣାରେ ମଧ୍ୟ ସେୟା ହେଇଛି। ସେ ଯେହେତୁ ମାମୁ ବଣଜା ଘାଇ କଥା କୁହନ୍ତୁ, ଆପଣଙ୍କର ନଗଡ଼ା ଇସ୍ୟୁ ହେଉ, ଆପଣଙ୍କର ଯେକୌଣସି ରାସନ କୋଭିଡ୍ ସମୟରେ ରାସନ ଇସ୍ୟୁ ହେଉ, ସବୁ କଥାକୁ ସର୍ବେଶ୍ୱର ବେହେରା ନିଜେ ତାକୁ ସୂଚନା ଅଧିକାର ଆଇନରେ ବାହାର କରିବା ସହିତ ନିଜେ ଲୋକାୟତ ଯିବା, ନିଜେ ହାଇକୋର୍ଟ ଯିବା, ଯାଇ ଟୋଟାଲ ଉପରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ମୁଖା ଖୋଲିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ତାଙ୍କୁ ଅନେକ ଥର ଧମକ ଦିଆଯାଇଛି ଏବଂ ବିଛାକଣ୍ଡି ପାହାଡ଼ କତିରେ ମଧ୍ୟ ଆକ୍ରମଣ କରାଯାଇଛି। ଏଇଟା ହେଉଛି ଶାସକ ଦଳର ଗୋଟେ କନ୍ସପେରେନ୍ସି, 100% କନ୍ସପେରେନ୍ସି ଯେ କେମିତି ବିଧାୟକକୁ ବଞ୍ଚାଇବେ ଆଉ ପୋଲିସ ତାଙ୍କର ପୋଲିସର ସହଯୋଗିତାରେ ଆଉ ଏ କନ୍ସପିରେସି ଚାରିଆଡ଼େ ହେଉଛି। ପରିକେସରେ ହେଲା, ମହଙ୍ଗା ଡବଲ ମର୍ଡର କେସ୍ରେ ହେଲା, ଆଉ ଏବେ ବି ସେଇ ଘଟଣା ହେଉଛି। ମୁଁ ଆସିବି ଉଦୟନାଥ ସାହୁ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଉଦୟନାଥ ବାବୁ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ଯିଏ ପୀଡ଼ିତା, ଯିଏ ପତ୍ନୀ ଯାଇକି ଯେଉଁ ଏଫ୍ଆଇଆର୍ ଦେଉଛନ୍ତି, ଯାହା ସନ୍ଦେହ ପ୍ରକାଶ କରୁଛନ୍ତି, ପୁଲିସ ତାକୁ ଗ୍ରହଣ କରୁନି, ତା ମାନେ ପ୍ରଣବକୁ ଇଏ ପିଆର୍ ରାହୁଲ ପିଆର୍ ପୁରା ପ୍ରୋଟେକ୍ସନ ଯୋଗାଉଛନ୍ତି? ଦେଖନ୍ତୁ, ଏ ଘଟଣା ସହିତ ସର୍ବେଶ୍ୱରଙ୍କ ସହିତ ଦୀର୍ଘ ସମ୍ପର୍କ ରହିଛି। 2011 ମସିହାରେ ସେ ଗୋଟେ ଥାରୀ ପାହାଡ଼ ସେଠି ଇଲିଗାଲ କ୍ୱାରିଙ୍ଗ ହଉଥିଲା, ତାପରେ ଜନସ୍ୱାର୍ଥ ମାମଲା କଲେ, ସେ କେସ୍ ଭିଜିଲାନ୍ସକୁ ହାଇକୋର୍ଟ ଦେଲେ, ସେଥିରେ 3 ଜଣ ୱେଟର୍ ଜଣେ 3 ଜଣ ତାଙ୍କ ଧର୍ମଶାଳ ତହସିଲଦାର ଏବଂ ଜଣେ ସବ୍ କଲେକ୍ଟର ନାଁ ମଧ୍ୟ ଚାକିରି ଦେଇଛି। 3 ଜଣ ଇଲିଗାଲ ଯୋଉ କରିଥିଲେ ସେ ଲୋକଙ୍କ ନାଁରେ ମଧ୍ୟ 3 ଜଣ ଭଏସ୍ ଅଫିସର ଜଣେ ପୋଲିସ ମୁଁ ଯେବେ ଆଇନଜୀବୀ ହିସାବରେ ପୋଲିସ ସହିତ ସମ୍ପର୍କ ରହିଛି, ପୋଲିସ ମଧ୍ୟ ଜାଣନ୍ତି ସର୍ବେଶ୍ୱରଙ୍କ ସହିତ ମୋ ସମ୍ପର୍କ ଅଛି। ଘଟଣା ଯୋଉଦିନ ଘଟିଲା ତା ପରଦିନ ମୁଁ ସର୍ବେଶ୍ୱରଙ୍କୁ ଯାଇଥିଲି, ତାଙ୍କ ହସ୍ପିଟାଲ ଭେଟିକି ଆସିଲି। ଆସିଲା ପରେ ଦିନ 2:28 2:21 ମତେ ଧର୍ମଶାଳା ଆଇଆଇସି ତାଙ୍କ ଆଡୁ ଫୋନ କଲେ,
4:58 ମୋ ସହିତ କଥା ହେଲେ ଯେ ଆପଣଙ୍କ ପାଖରେ କିଛି ସୂଚନା ମିଳୁଛି କି କାହାର ହାତ ଅଛି କି ସର୍ବତ୍ରକୁ କହୁଛନ୍ତି କି ଏମିତି ସବୁ କଥା ହେଲା ପରେ ତାପରେ କହିଲା ଯେ ତମେ କହୁନାହାନ୍ତି ତାଙ୍କ ପରିବାର ତରଫକୁ କିଏ ଜଣେ ଆସି ଏତଲା ଦିଅ ମୁଁ ତାପରେ ତାଙ୍କ ପରିବାର ସହିତ କଥା ହେଲି ସେ କହିଲେ ଆମେ 20 ଭିତରେ ଯାଇକି ପହଞ୍ଚୁ ଥାନାରେ ମାନେ 2:21 ସେ ମୋ ସହିତ କଥା ହେଇଥିଲେ 2:28 ମୁଁ ତାଙ୍କୁ ଫୋନ୍ କରି 7 ସେକେଣ୍ଡରେ ମୁଁ କହିଲି ଆଜ୍ଞା 20 ସେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ତ ସେ 3:10-15 ଯାଇ ଥାନାରେ ପହଞ୍ଚିଲେ ଏତଲା ଦେଲେ ଏସ୍ଡିପିଓ ତାକୁ ପଢିଲେ ସେ ଫଟୋ ମଧ୍ୟ ଗଣମାଧ୍ୟମରେ ଆସିଛି ପଢିଲା ପରେ ତାକୁ ଆଇଆଇସି ନିଜେ ଆକ୍ନୋଲେଜ୍ କଲେ ନିଜେ ସିଲ୍ ମାରି ଦସ୍ତଖତ କରିକି ତାଙ୍କୁ କପିଟା ଦେଲେ ଯଦି 2:45 ପରବର୍ତ୍ତୀ ଜଣାଗଲା 2:45 ପୋଲିସ ଜଣେ ସବ୍ ଇନ୍ସପେକ୍ଟର ଏତଲା ଦେଇଛନ୍ତି ସେ ଏତଲା ରୁଜୁ ହେଇଛି ତ ଯଦି 2:45 ପୋଲିସ ଏତଲା ରୁଜୁ କରିଥିଲା ତାହେଲେ 2:15 ଆଙ୍କ ଠାରୁ ସେଟା ରିସିଭ୍ କରିବାର କଣ ଆବଶ୍ୟକ ଥିଲା ଯାନ୍ତ୍ରିକ ତ୍ରୁଟି ରହୁଛି ମୁଁ ଆସିବି ଆପଣଙ୍କ ପାଖକୁ କିନ୍ତୁ ସର୍ବେଶ୍ୱର ବେଉରାଙ୍କର ପତ୍ନୀ ଆମ ସହିତ ଯୋଡ଼ି ହେଇଛନ୍ତି ମ୍ୟାଡମ୍ ଯୋଉ ଘଟଣା ଆପଣ ଯୋଉ ଥାନାକୁ ଯାଇଥିଲେ ଯୋଉ ଏତଲା ଦେଇଥିଲେ ସେଇ ଏତଲାରେ କାହା ନାଁ ମେନସନ୍ କରିଥିଲେ ଆପଣଙ୍କର କ'ଣ ସନ୍ଦେହ ହେଉଛି ଏଇ ଘଟଣା ପଛରେ କିଏ ବୋମାମାଡ଼ ମଛରେ ପ୍ରକୃତରେ ମାଷ୍ଟର ମାଇଣ୍ଡ କିଏ ମ୍ୟାଡମ୍ ଦେଖନ୍ତୁ ଆଜ୍ଞା ଏଥିରେ ପୁରା ମାଷ୍ଟର ମାଇଣ୍ଡ ଅଛନ୍ତି ଆମର ଯୋଉ ବିଧାୟକ ଧର୍ମଶାଳା ବିଧାୟକ ହଉଛି ପ୍ରଣବ ବଳବନ୍ତ ରାୟ ଆଜ୍ଞା ମ୍ୟାଡମ୍ ଆପଣ ଯୋଉ ଏତଲା ଦେଲେ ଆପଣ କେତେବେଳେ ଯାଇକି ଏତଲା ଦେଲେ ସେତେବେଳେ ପୁଲିସ ଆପଣଙ୍କୁ କ'ଣ କହିଥିଲା ଯୋଉଦିନ ଆପଣ ଏତଲା ଦେଲେ ଆଉ ଏତଲାରେ ଆପଣ ଉଲ୍ଲେଖ କରିଥିଲେ ଯେ ପ୍ରଣବ ବଳବନ୍ତ ରାୟ ଏହାର ଷଡ଼ଯନ୍ତ୍ର କରିଛନ୍ତି ପୁଲିସ ଆପଣଙ୍କୁ କ'ଣ କହିଲା ଆଉ ଏବେ ଯୋଉ ଯାଇଥିଲେ ଆପଣ ଇନଫର୍ମେସନ୍ ଆଣିବା ପାଇଁ FIR କପି ଆପଣଙ୍କୁ ସେଥିରେ କ'ଣ ଦେଖିଲେ ଆପଣ ଆପଣ ମୋତେ ଶୁଣିପାରୁଛନ୍ତି ମ୍ୟାଡମ୍ ଆପଣ ମୋତେ ଶୁଣିପାରୁଛନ୍ତି ମ୍ୟାଡମ୍ କଣ କହିଲେ ଆଜ୍ଞା ମ୍ୟାଡମ୍ ଆପଣ ସେଦିନ ଯାଇଥିଲେ ଏତଲା ଦେବା ପାଇଁ ଏତଲାରେ ପ୍ରଣବ ବଳବନ୍ତ ରାୟଙ୍କ ନାଁ ଉଲ୍ଲେଖ ଥିଲା ଆପଣ ଯେତେବେଳେ ଗଲେ ପୁଲିସ ଷ୍ଟେସନକୁ ସେଠି ପୁଲିସ ଆପଣଙ୍କୁ କ'ଣ କହିଲା ପୁଲିସ ଆମ FIR ରଖିଲେନି କହିଲେ ଯେ ଆମେ ଆମେ ଆମର ଆମ ତରଫରୁ ଆମ FIR ତାଙ୍କ FIR ସେମାନେ ସେ କାର୍ଯ୍ୟ କରିବେ ବୋଲି କହିଲେ ଆମ FIR ସେ ରଖିଲେ ନାହିଁ ଆପଣଙ୍କ FIR ରଖିଲେନି ଆଉ ଏବେ ତାପରେ ଆପଣ ଆଉ ଆମ FIR ଆଜ୍ଞା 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 ଆମେ ଗଲାବେଳକୁ ତାଙ୍କର ଗୋଟେ FIR ଏଣ୍ଟ୍ରି କରିଦେଇଛନ୍ତି ସେଥିଲାଗି ସେ ଆମ FIR ସେ କହିଲେ ଆମେ ଦେଖିପାରିବୁ ଆପଣଙ୍କୁ ଲାଗୁଛି ପୁଲିସ ଜାଣି ଶୁଣିକି ଏମିତି କରିଛି ଘଣ୍ଟ ଘୋଡ଼ିବା ପାଇଁ ପ୍ରଣବ ବଳବନ୍ତ ରାୟଙ୍କୁ ଜାଣିଶୁଣି ଆଜ୍ଞା ଏ ପୋଲିସ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଣବ ବଳବନ୍ତ ରାୟଙ୍କୁ ଏସବୁ କରିଛି ମ୍ୟାଡମ୍ କଣ ଲାଗୁଛି କାହିଁକି ପ୍ରଣବ ବଳବନ୍ତ ରାୟ ସର୍ବେଶ୍ୱର ବାବୁଙ୍କୁ ଟାର୍ଗେଟ୍ କଲେ ଆପଣ ସର୍ବେଶ୍ୱର ବାବୁ ଆପଣଙ୍କ ସହିତ ଏ ବିଷୟରେ ଆଗରୁ କେବେ କଥା ହେଇଛନ୍ତି ଯେ ଲାଇଫ୍ ରିସ୍କ ଅଛି ମୋ ଉପରେ ଆଟାକ୍ ହେଇପାରେ ମୋ ସହିତ ବିଧାୟକ ଏମିତି ଧମକ ଆସୁଛି ତାଙ୍କ ଲୋକ ଧମକ ଦେଉଛନ୍ତି ଏହା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରାଯାଉଛି ଯେ ଏଥିରେ ବଡ଼ ବଡ଼ ମାଫିଆ ମାନେ ଅଛନ୍ତି ମାଫିଆ ମାନଙ୍କ ସହିତ ମଧ୍ୟ ପୋଲିସ ମାନଙ୍କର ହାତ ଅଛି ଯାହାଫଳରେ କି ପୋଲିସ ମାନେ ଚୁପ୍ ରହିଛନ୍ତି ଏଥିରେ କିଛି କୌଣସି ଆଗରୁ ବି ଥରେ ଆଟାକ୍ ହେଇଥିଲା ସର୍ବେଶ୍ୱର ବାବୁଙ୍କ ଉପରେ ଆଗରୁ ଆକ୍ରମଣ ହେଇଛି ଆଜ୍ଞା 2 ବର୍ଷ ତଳେ ଥରେ 2 ବର୍ଷ ତଳେ ଥରେ ଆଟାକ୍ ହେଇଥିଲା ଡଙ୍କାରୀ ପାହାଡ଼ ଡଙ୍କାରୀରେ 2 ବର୍ଷ ତଳେ ଥରେ ଆଟାକ୍ ହେଇଥିଲା ତାପରେ ଆଟାକ୍ ହେଇଥିଲା ତାପରେ ଓକେ 2-2 ଥର ଆଟାକ୍ ହେଇଛି ଇଏ ଜଣେ ପୀଡିତା ତାଙ୍କ
ସ୍ୱାମୀଙ୍କ ଉପରେ ବୋମା ମାଡ଼ ହେଇଛି ଏବଂ ସିଏ ଯାଇକି ଯେତେବେଳେ ଏତଲା ଦେଉଛନ୍ତି ସିଏ ଯାହା ନାଁ ନେଉଛନ୍ତି ସେ ଏତଲାକୁ ଗ୍ରହଣ କରୁନାହାନ୍ତି, ଏଫଆଇଆର୍କୁ ଗ୍ରହଣ କରୁନାହାନ୍ତି ପୁଲିସ ବାବୁ, ଏଇଥିପାଇଁ ଯେ ସେଠି ପ୍ରଣବ ବଳବନ୍ତ ରାୟ ଯେ ଶାସକ ଦଳର ପାୱାରଫୁଲ ବିଜେଡି ବିଧାୟକ ତାଙ୍କ ନାଁ ଥିବାରୁ ଏ ଏଫଆଇଆର୍ ଗ୍ରହଣ କରିନାହାନ୍ତି, ଆଗୁଆ ଏଫଆଇଆର୍ ସୋ ମୋଟ ନେଇଯାଇଛନ୍ତି, ଏଇଥିପାଇଁ ଯେ ଇଏ ଏକ ବଡ଼ ଷଡ଼ଯନ୍ତ୍ର। ଶ୍ରୀଯୁକ୍ତ ଉଦୟନାଥ ସାହୁ, ଆପଣ ଜଣେ ଆଇନଜୀବୀ, ଜଣେ ଆଇନଜୀବୀ ହିସାବରେ କୁହନ୍ତୁ ଯେ ଜଣେ ପୀଡ଼ିତ ଯେତେବେଳେ ଯାଇକି ଏଫଆଇଆର୍ ଦେଉଛନ୍ତି ସେ ଯାହାକୁ ଅଭିଯୁକ୍ତ ଭାବେ ଗ୍ରହଣ କରୁଛନ୍ତି ସେଇଟାକୁ ଏଫଆଇଆର୍ ଭାବେ ନେବା କଥା ନା ନାହିଁ, ଦୁଇରେ ଯଦି ସୋ ମୋଟ ଏଫଆଇଆର୍ କଲେ ଯିଏ ପୀଡ଼ିତା ତାଙ୍କ ମତାମତ ନେବା କଥା କି ନାହିଁ? ଶ୍ରୀଯୁକ୍ତ ଉଦୟନାଥ ସାହୁ, ଯଦି ସେତେବେଳେ ଯେତେବେଳେ 3:10-15 ଯାଇ ପହଞ୍ଚୁଛନ୍ତି ତାଙ୍କଠୁ କପି ରିସିଭ୍ କରୁଛନ୍ତି, ରିସିଭ୍ କାହିଁ କଲେ? ଯଦି ଏତଲା ହେଇଥିଲା ତାକୁ ରିସିଭ୍ କରି ଆକ୍ନୋଲେଜ୍ କରିବାର କିଛି ଆବଶ୍ୟକତା ନଥିଲା ତ ସେଠି? ସେଠି ବରଂ କୁହାଯାଇପାରିଥାନ୍ତା କି ମ୍ୟାଡ଼ାମ୍ ଆମେ ଏଫଆଇଆର୍ ରୁଜୁ କରିଦେଇଛୁ, ଆପଣଙ୍କର ଯଦି କିଛି ବୟାନ ଅଛି ତାହେଲେ ଆମକୁ କୁହନ୍ତୁ, ଆମେ ରେକର୍ଡ଼ କରିବୁ ସେ ମାମଲାରେ। ତାକୁ 161 ଷ୍ଟେଟମେଣ୍ଟ ତାଙ୍କ ରେକର୍ଡ଼ କରାଯାଇଥାନ୍ତା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥିଲେ ସେ ସେ କଥା ପ୍ରଣବ ବଳବନ୍ତ ରାୟଙ୍କ ଷଡ଼ଯନ୍ତ୍ର ରହିଛି ବୋଲି ସେ କଥା କହିଥାନ୍ତେ, ତାହେଲେ ଇନ୍ଭେଷ୍ଟିଗେସନ୍ ମଧ୍ୟ ସେ ଦିଗରେ ଯାଇଥାନ୍ତା। ଯଦି ତାଙ୍କ ବୟାନ ରେକର୍ଡ଼ ତୁମେ କରୁନ, ତାଙ୍କ ଏତଲା ତୁମେ ଗ୍ରହଣ କରୁନ, ତାହେଲେ କ'ଣ ଉଦ୍ଦେଶ୍ୟ? ମୁଁ ତ କହୁଛି ଏଇଟା ଗୋଟେ କନ୍ସ୍ପିରେସି ହେଇଛି। କାହିଁ କନ୍ସ୍ପିରେସି ହେଇଛି? ଯେତେବେଳେ ଇଏ SDPO ପଢ଼ିଛନ୍ତି ଆଙ୍କର ଅଭିଯୋଗ ପତ୍ରଟିକି, ସେଥିରେ ଲେଖା ହେଇଛି ବିଧାୟକଙ୍କ ନାଁ ଲେଖା ହେଇଛି, ସିଏ ଶାସକ ଦଳକୁ ଘଣ୍ଟ ଘୋଡ଼ିବା ପାଇଁ, ଯେମିତି ମହାଙ୍ଗାର ସେଠିକାର ମନ୍ତ୍ରୀଗଣାରେ ଏତଲା ହେଇଗଲା, 13 ମୁଦାର ସେ ହେଇଗଲେ, ଏଠି ଯଦି ଇଏ ମୁଦାର ହେଇଯିବେ ତେଣୁ ସରକାର ଅଡୁଆରେ ପଡ଼ିବ ନା। ତେଣୁ ସେ ଯେତେବେଳେ ପଢ଼ିଦେଲେ ଯେ ଏଥିରେ ବିଧାୟକଙ୍କ ନାଁ ଅଛି, ତେଣୁ ତାଙ୍କୁ କହିଲେ, ମୁଁ କହୁଛି 2:45 ଯେ ଏତଲା ରୁଜୁ ହେଇନି, ଥାନାର CCTV ଫୁଟେଜ୍ ଯାଞ୍ଚ କରାଯାଉ, ଯେଉଁ ସବ୍ ଇନ୍ସପେକ୍ଟର ଟାଇପ୍ ସେଠି କଲେ ଭୁଲ କଲେ, ମାମଲା କେତେବେଳେ ରୁଜୁ କରାଗଲା, ତାମାନେ ଯେତେବେଳେ ପଢ଼ିଦେଲେ ଯେ ତାଙ୍କ ବିଧାୟକଙ୍କ ନାଁ ଅଛି, ତେଣୁ କହିଲେ ଯେ ଏଫଆଇଆର୍ ରୁଜୁ ହେଇଯାଇଛି, ତାପରେ ପିଛିଲା ସମୟ ପକାଇକିରି ଗୋଟେ ଏତଲା ରୁଜୁ କଲେ। ଯଦି ରୁଜୁ କର ଠିକ୍ ଅଛି, ତୁମେ ଜାଣିନ କିଏ ଏତେ ଅଭିଯୁକ୍ତ କିଏ ଅଛି, ଅନ୍ନୋନ୍ କଲ୍ପିଟ ବୋଲି କହୁଛ, ତ ଯେତେବେଳେ ଇଏ ବୟାନ ଦେଉଛନ୍ତି ଯେ ଷଡ଼ଯନ୍ତ୍ର ରହିଛି ବିଧାୟକଙ୍କର, ତାହେଲେ ବିଧାୟକଙ୍କ ତାଙ୍କଠୁ ଷ୍ଟେଟମେଣ୍ଟ ରେକର୍ଡ଼ କରି ଇନ୍ଭେଷ୍ଟିଗେସନ ସେଇ ଦିଗରେ ଆଗେଇବା ଅସୁବିଧା କେଉଁଠି ଅଛି? ଜଣେ ବିଧାୟକ ବା ସାଂସଦ ଅପରାଧ କରିପାରିବେ ନାହିଁ, ଏମିତି କୌଣସି ମାନେ ଭାରତୀୟ ଦଣ୍ଡବିଧି ସଂହିତାରେ ଅଛି କି? ଆପଣ ବା ଦେଖୁଛନ୍ତି ଜଣେ ଗୃହମନ୍ତ୍ରୀ, ମହାରାଷ୍ଟ୍ର ଗୃହମନ୍ତ୍ରୀ ନାଁରେ ଅଭିଯୋଗ ଉଠିଲାଣି, ଜଣେ ପୋଲିସ କମିଶନର ଅଭିଯୋଗ କଲେଣି ଯେ ସେ ଏମିତି ଚାନ୍ଦା ମାଗୁଛନ୍ତି ବୋଲି, ତ କେଡ଼େ କେଡ଼େ ଲୋକ ତ ଏତେ ମାନେ ସମ୍ପୃକ୍ତ ହେଇକି ଦଣ୍ଡିତ ବି ହେଇଛନ୍ତି, ତ ବିଧାୟକ ନାଁରେ ଏତଲା ରୁଜୁ କରିବାକୁ ଡରୁଛ କ'ଣ ପାଇଁ? ଯଦି ଠିକ୍ ଅଛି ତଦନ୍ତ ପ୍ରକ୍ରିୟା ଚାଲିଥାନ୍ତା, ତଦନ୍ତରେ ଯଦି ତାଙ୍କ ନାଁ ନ ଆସିଥାନ୍ତା ବା ତାଙ୍କ ସମ୍ପୃକ୍ତି ନ ଆସିଥାନ୍ତା, ତାଙ୍କୁ କ୍ଲିନ୍ଚିଟ୍ ଦିଆ ହେଇଥାନ୍ତା ଚାର୍ଜସିଟ୍ ବେଳକୁ, ମନ୍ତ୍ରୀ ଅରୁଣ ସାହୁ ପରିକେଶରେ ଆସିଲେନି, ମହାଙ୍ଗା କେସରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ 302 ଦଫା ଲାଗିଲା, ଯୋଉଟା ଗୋଟେ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ, କିନ୍ତୁ ସେ ତଦନ୍ତ ପରିସରକୁ ଆସିଲେନି। ଆଉ ଯୋଉ କଥା ଉଦୟନାଥ ବାବୁ କହୁଛନ୍ତି, ଏବଂ ପ୍ରଥମ ଦିନ ଆମେ ଯୋଉ ପ୍ରସଙ୍ଗ ଉଠାଇଥିଲୁ ଯେହେତୁ ପ୍ରତାପ ଜେନାଙ୍କ କେସ୍ରେ ସରକାର ବ୍ୟାକ୍ଫୁଟ୍ରେ ଗଲେ, ମୁଦାଲା ନମ୍ବର 13, ସେଇଥିପାଇଁ ଏଠି ଜାଣିଶୁଣି ଲଗାଉନାହାନ୍ତି, ଯେତେବେଳେ କି ରିଲୁ ମ୍ୟାଡ଼ାମ୍ ସର୍ବେଶ୍ୱର ବେଉରାଙ୍କ ପତ୍ନୀ ଅଭିଯୋଗ ଆଣୁଛନ୍ତି ଯେ କନ୍ସ୍ପିରେଟର ମାଷ୍ଟର ମାଇଣ୍ଡ ହେଉଛନ୍ତି ପ୍ରଣବ ବଳବନ୍ତ ରାୟ, ଶାସକ ଦଳର ବିଧାୟକ ବୋଲି ସେ କ'ଣ ଆଇନ ଠାରୁ ଉପରେ? ତାଙ୍କ ଏଗେନଷ୍ଟରେ ସେ ତଦନ୍ତ ପରିସରକୁ ଆସିବେନି? ଯଦି ସେ ପୁରା ସ୍ୱଚ୍ଛ, ତାଙ୍କର କିଛି ହାତ ନାହିଁ, ତାହେଲେ ତଦନ୍ତ ପରିସରକୁ ଆସନ୍ତୁ, କିନ୍ତୁ ନିରପେକ୍ଷ ତଦନ୍ତ ନେଇ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଏଠି ପୁଲିସ ରିମୋଟ କଣ୍ଟ୍ରୋଲ ସାଜିଛି, ରିମୋଟ ରହୁଛି ଶାସକ ଦଳର ବିଧାୟକ ନେତା ମନ୍ତ୍ରୀଙ୍କ ହାତରେ, ସେ ଯେମିତି ଚାହିଁବେ ସେମିତି ଚଲାଉଛନ୍ତି ରିମୋଟ। ପ୍ରତାପ ବାବୁ, ଆପଣଙ୍କ ରିଆକ୍ସନ୍ ନେବି। ଏଠି ବଡ଼ ପ୍ରସଙ୍ଗ ଯେ ଦୁର୍ନୀତି ବିରୋଧରେ ଯିଏ ମୁହଁ ଖୋଲିବ ତା ମୁହଁ ବନ୍ଦ କରିବା ପାଇଁ ପ୍ରୟାସ, 11 ପ୍ରାୟ 55 ଅଧିକ ସୂଚନା ଅଧିକାର କର୍ମୀଙ୍କ ଉପରେ ଆଟାକ୍ ହେଇଛି, 4-5 ଜଣଙ୍କ ଜୀବନ ବି ଯାଇଛି, କିନ୍ତୁ ବଡ଼ କଥା ପୁଲିସ ରିମୋଟ କଣ୍ଟ୍ରୋଲ କରୁଛନ୍ତି ଆଉ କେହି ଶାସକ ଦଳର ବିଧାୟକ ଆଉ ନେତା ମନ୍ତ୍ରୀ, ଆପଣ ଯେଉଁ କଥା ପ୍ରଥମରୁ କହୁଥିଲେ ପ୍ରତାପ ବାବୁ, ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶା ପୋଲିସ ଏଭଳି ପରିସ୍ଥିତିରେ ଆସିଯାଇଛି, ଶାସକ ଦଳ ବିଧାୟକକୁ ତ କିଏ ସପୋର୍ଟ କଲା ଅଲଗା କଥା, ୱାର୍ଡ଼ ମେମ୍ବର ଠାରୁ ତଳ ଯେଉଁମାନେ ଯେଉଁମାନେ ସାଧାରଣ କର୍ମୀ ସେମାନଙ୍କ କଥାରେ ମଧ୍ୟ ଥାନା ଚାଲୁଛି। ଏବେ ଆମର ପାଟକୁରାରେ, ଆମର ମାର୍ଶାଗାଇ ବ୍ଲକର ପାଟକୁରା ଥାନା ଅଞ୍ଚଳରେ ଜଣେ ସୂଚନା କର୍ମୀ ସୁଧାଂଶୁ ନାୟକ, ସିଏ ଗୋଟିଏ କେସ୍ ସୂଚନା ଅଧିକାର ଆଇନରେ ଏବେ ପର୍ଦ୍ଦାଫାସ କରିଥିଲେ, ଜଣଙ୍କର ଜଣେ ଶିକ୍ଷୟତ୍ରୀଙ୍କର ସାନ ଭଉଣୀ 2 ବର୍ଷ ହେଲାଣି ରିଟାର୍ଡ଼ ହେଲାଣି, ତା ବଡ଼ ଭଉଣୀ 2 ବର୍ଷ ପରେ ରିଟାର୍ଡ଼ ହେବ,
ଏବେ ରିସେଣ୍ଟଲି 23 ତାରିଖ ଦିନ ତାଙ୍କ ଘରେ ପଶି ତାଙ୍କ ପରିବାରକୁ ତାଙ୍କ ଦାଦାକୁ ଏଭଳି ଭାବରେ ଫାର୍ସାରେ ଆକ୍ରମଣ କରାଯାଇଛି। ତାଙ୍କ ଦାଦା ଏବେ କିମ୍ସ ମେଡ଼ିକାଲରେ ଲଢ଼ୁଛନ୍ତି ଜୀବନ ମରଣ ସହ। ପାଟକୁରା ଥାନାରେ ଏଫ୍ଆଇଆର୍ ହେଇଛି, ପୋଲିସ 307 ଦଫା ମଧ୍ୟ ଲଗେଇଛି, କିନ୍ତୁ 5 ଦିନ ହେଲାଣି କାହାକୁ ଆରେଷ୍ଟ କରିବାକୁ ସାହସ କରୁନି। ଆଉ ଏ ଘଟଣାରେ ସେ ଯେଉଁ ଜାଲ ଶିକ୍ଷୟତ୍ରୀଙ୍କର ଯିଏ ପୁତ୍ର ଅଛନ୍ତି ସେ ଶାସକ ଦଳ ସହିତ ଜଡ଼ିତ ବୋଲି, ତ ମୁଁ କହିବାକୁ ଚାହୁଁଛି ପୋଲିସ ଯେହେତୁ ସର୍ବେଶ୍ୱର ବେହୁରା ଜଣେ ଜଣାଶୁଣା ବ୍ୟକ୍ତି, ତାଙ୍କର ପରିବାର ଅଛନ୍ତି, ସମସ୍ତେ ଅଛନ୍ତି, ଇଭିନ୍ ପୋଲିସ ପାଖରେ ଡାଟା ମଧ୍ୟ ଅଛି, ସେ ଜୀବିତ ଅଛନ୍ତି, ସୋ ପୋଲିସ ତର୍ତ୍ତରିଆ ଭାବରେ କାହିଁକି ନିଜ ତରଫରୁ ମାମଲା ରୁଜୁ କଲେ, ତାଙ୍କ ପରିବାର ଆସିବାକୁ କାହିଁକି ଦିନେ ଦିନେ ଅପେକ୍ଷା ନକଲେ। ଓଡ଼ିଶା ପୋଲିସର ଯାହା ରେକର୍ଡ଼, ଅଧେ ଜାଗାରେ ଏଫ୍ଆଇଆର୍ ନେଉନାହାନ୍ତି, ଅଧେ ଜାଗାରେ ଥାନା ଭିତରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆଉ ଶାସକ ଦଳ କଥାରେ ଚାଲୁଛନ୍ତି। ସୂଚନାଧିକ କର୍ମୀମାନେ ଯେଉଁମାନେ ତାଙ୍କ ନାଁରେ ଗୋଟେ ମିଛ କେସ୍ ହେଲେ ବି ସୁପ୍ରିମକୋର୍ଟର ଆଇନ ଅନୁଯାୟୀ 41C ବେଲ୍ ଦେଇଦେବା କଥା 7 ବର୍ଷ ପୂର୍ବରୁ, ସୂଚନାଧିକାରୀମାନଙ୍କୁ ଜେଲ୍ ପଠାଇ ଦେଉଛନ୍ତି, ଆଉ ଯେଉଁମାନେ ତାଙ୍କୁ ମାରୁଛନ୍ତି ସେମାନେ ଥାନାରୁ ଆରାମସେ ବେଲ୍ ପଳାଇ ଯାଉଛନ୍ତି। ତେଣୁ ପୋଲିସ ଆଉ ପୋଲିସ ଅବସ୍ଥା ନାହିଁ, ଓଡ଼ିଶା ପୋଲିସକୁ ଆଉ ଥରେ CRPC IPC ଏ ବାବଦରେ ଆଉ ଥରେ ଟ୍ରେନିଂ ଦେବା ଦରକାର। ଯାହା ରିସେଣ୍ଟଲି ଏବେ ଆମର ମାନ୍ୟବର ହ୍ୟୁମାନିଟି କମିଶନ ଗୋଟେ ଅର୍ଡ଼ର ଦେଇଥିଲେ କେନ୍ଦୁଝର ପୋଲିସକୁ, ତାଙ୍କୁ ଆଉ ଥରେ CRPC IPC ହ୍ୟୁମାନିଟି ଇଏ ଗୁଣଗୁଡ଼ା ସବୁ ଶିଖେଇବା ଦରକାର ତାଙ୍କୁ। ଆଉ ସବୁଠାରୁ ଏ ବାବଦରେ ଦୁଃଖ କଥା ହେଉଛି କ'ଣ, ଯେହେତୁ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ନିଜେ ତ ଓଡ଼ିଆ ପଢ଼ିପାରୁନାହାନ୍ତି ବୁଝିପାରୁନାହାନ୍ତି, ଆଉ ସବୁ କେସ୍ ମଧ୍ୟ ଇଂଲିଶ ପେପର୍ ଆସୁନି, ତେଣୁ ସିଏ ମନେ ମନେ ଆଖି ବୁଝି କହୁଛନ୍ତି ମୋର ଶାସନ ଠିକ୍ ଚାଲିଛି, ଆମର ପୋଲିସ ଠିକ୍ ଚାଲିଛି, ସବୁ ଠିକ୍ ଚାଲିଛି। ଆଜ୍ଞା ପୁରା ଢୋଙ୍ଗି ପିଟୁଛନ୍ତି, କିଛି ଠିକ୍ ଚାଲୁନି। ଯଦି ଓଡ଼ିଶା ସରକାର ସ୍ୱଚ୍ଛ ଶାସନ ଲୋକ ରିଲୁ ମ୍ୟାଡମ୍, ଆପଣଙ୍କ ରିଆକ୍ସନ ନେବି। ଆପଣ ଏବେ ଭୟଭୀତ ଅଛନ୍ତି, 2-2 ଥର ଆଟାକ୍ ହେଲାଣି, ବୋମା ମାଡ଼ ହେଲାଣି, ପୋଲିସ ବି ପ୍ରୋଟେକ୍ସନ ଦେଉଛି ଯେଉଁମାନଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ ଭୟଭୀତ ଅଛନ୍ତି ମ୍ୟାଡମ୍? ଆପଣଙ୍କର ପୋଲିସ ଉପରେ ଆସ୍ଥା ବିଶ୍ୱାସ ବିଲକୁଲ ବି ନାହିଁ, ଆଉ କାରଣ ଯେଉଁମାନଙ୍କ ନାଁ ଆପଣ ନେଉଛନ୍ତି ତାଙ୍କୁ ପ୍ରୋଟେକ୍ସନ ଦିଆହଉଛି? ମ୍ୟାଡମ୍ ବିଶ୍ୱାସ ନାହିଁ ପୋଲିସ ଉପରେ? ମ୍ୟାଡମ୍ ବିଶ୍ୱାସ ନାହିଁ ପୋଲିସ ଉପରେ? ନାହିଁ ଆଜ୍ଞା, ଆମର ପୋଲିସ ଉପରେ ବିଶ୍ୱାସ ତୁଟି ଯାଇଛି, ବିଶ୍ୱାସ ନାହିଁ ଆମେ ନ୍ୟାୟ ପାଇ ବୋଲି। ମ୍ୟାଡମ୍ ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ ରିସେଣ୍ଟଲି ଗୋଟେ ବିସ୍ଫୋରକ ଜବତ ହେଇଥିଲା, ଯେଉଁଟାର ପର୍ଦ୍ଦାଫାସ କରାଇଥିଲେ ସର୍ବେଶ୍ୱର ବାବୁ, ବିସ୍ଫୋରକ ଜବତ ହେଇଥିଲା, ତା ପୂର୍ବରୁ ମାମୁ ଭଣଜା ଘାଇରେ ଏ ମାମୁ ଭଣଜା ପ୍ରଣବ ବଳବନ୍ତ ରାୟ ଆଉ ନରେନ୍ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ ସର୍ବେଶ୍ୱର ବାବୁ, ତା ପୂର୍ବରୁ ଡଙ୍କାରୀ ପାହାଡ଼ କଥା କୁହନ୍ତୁ, ଖଣିଜ ପଥରର ଚୋରାଚାଲାଣ କଥା କୁହନ୍ତୁ, ଏସବୁର ପର୍ଦ୍ଦାଫାସ କଲେ ବୋଲି ତାଙ୍କୁ ଟାର୍ଗେଟ କରାଗଲା, ଏଇଟା ମୂଳ ରିଜିନ୍। ଆଉ ଯେହେତୁ ବିସ୍ଫୋରକ ଗୋଟେ ଆତଙ୍କବାଦୀ କାର୍ଯ୍ୟକଳାପ, ସେଇଥିପାଇଁ ଟାର୍ଗେଟ କରାଗଲା। ତାଙ୍କର କୋଟି କୋଟି ଟଙ୍କାର ମୋ ସ୍ୱାମୀ ଯେହେତୁ କ୍ଷତି କରିଛନ୍ତି, ଆଉ ସେଥିଲାଗି ତାଙ୍କୁ ଜୀବନରୁ ହଟାଇ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ନେଇକି ଏ ନେଇକି ସର୍ବେଶ୍ୱର ବାବୁ କୁହନ୍ତି ଯେ ଜୀବନ ପ୍ରତି ବିପଦ ଅଛି, ମତେ ଫୋନ ଧମକ କିଏ ଦଉଥିଲେ କି, ସେ ଯିଏ ଧମକ ଦଉଥିଲେ ସେମାନେ କିଏ? ଆମକୁ ତା ଆଗରୁ ଆମକୁ ବହୁତ ବାର ଧମକ ଆସିଛି, ଯେ ଏଇ ଆମେ ଯେତେବେଳେ ବସିକି କଥାବାର୍ତ୍ତା ହଉ, ଯେ ଏଇ ଡଙ୍କାରୀ ଏ ଯୋଉ ମାମୁ ଭଣଜା ଘାଇ ବିଷୟରେ ଆମେ ସେଇଦିନ ଠାରୁ ଆମକୁ ବେଶୀ ଟିକେ ଆମେ ଇଏ ଭିତରେ ରହିଛୁ, ଆତଙ୍କ ଭିତରେ ରହିଛୁ, ସବୁବେଳେ ପାଇଁ ଆମକୁ ଏମିତି ଧମକାନ୍ତି ଇଏ ଆସିକି ଆମେ କଥାବାର୍ତ୍ତା ହଉ, ଏମିତି ଯେ ମତେ ଏମିତି କହୁଛନ୍ତି ଯେ ୟାକୁ ସଫା କରିଦବା କି କରିବା, ଇଏ ଥିଲେ ସିନା କିଛି ହବ, ଆଉ ୟାକୁ ମୂଳରୁ ସଫା କରିଦେଲେ ଯିବ। ଆପଣ ଏବେ କ'ଣ କରିବେ, ମାନେ କ'ଣ ଆପଣଙ୍କୁ, ଆପଣ ତ ସର୍ବେଶ୍ୱର ବାବୁଙ୍କ ସହିତ ବି କଥା ହେଇଥିବେ, ଏବେ ଆପଣଙ୍କର ପଦକ୍ଷେପ କ'ଣ ହବ? ପୋଲିସ ତ ଆପଣଙ୍କ କଥା ଶୁଣୁନି, ସେ ଆସିଲେ ସେ 26 ତାରିଖ ଦିନ ଡିସଚାର୍ଜ ହେବେ, ଶୁକ୍ରବାର ଦିନ ଆସିଲେ ଆମେ ବସିକି ଆମ ଭିତରେ କଥା ହେଲେ, ଆମର ଯୋଉ ଭାଇମାନେ ଅଛନ୍ତି, ଆର୍ଟିଏ ଭାଇମାନେ ଅଛନ୍ତି, କିମ୍ବା ଆମର ଯୋଉ ଦଳ ଆମ ସାଥିରେ ଅଛି, ଆମେ ତାଙ୍କ ସହିତ ବସିକି କ'ଣ ଗୋଟେ ଆଲୋଚନା କଲେ କ'ଣ କରିବୁ। ଓକେ, ଶ୍ରୀଯୁକ୍ତ ଉଦୟନାଥ ସାହୁ ଆପଣଙ୍କ ପାଖକୁ ଆସିବି, ଏ ଯେଉଁ ପୋଲିସ, ଆପଣ ଜଣେ ଆଇନଜୀବୀ, ଆପଣ ବି ପୋଲିସର କାର୍ଯ୍ୟକଳାପ ଉପରେ ଆପଣଙ୍କର ନଜର ଥିବ, ଓଡ଼ିଶାରେ ଏବେ ପୋଲିସ ଶାସକ ଦଳର ହାତ ବାରିଶି ସାଜିଛି, ସଖୀ କଣ୍ଢେଇ ସାଜିଛି, ଏ କଥା କହିହେବ? ଯାଜପୁରରେ ଆପଣ ନିଜେ ଦେଖିଥିବେ ଯେ ମାମୁ ଭଣଜା ଘାଇ ଚିଫ୍ ସେକ୍ରେଟେରୀ କହିଲେ ଯେ ଗିରଫ ହେଇଛନ୍ତି, କିଏ ଗିରଫ ହେଲା, କେବେ ଗିରଫ ହେଲା, କୁଆଡ଼େ ଗଲା, କିଛି ଜଣା ନାହିଁ। ଇଏ ତ ସନ୍ତ୍ରାସବାଦୀ ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା, ଯେ ବନ୍ଧକୁ ଉଡ଼େଇକି ଲୋକଙ୍କୁ ମରଣ ମୁହଁକୁ ଠେଲି ଯାଇଥିଲେ, କିନ୍ତୁ କିଛି ଆକ୍ସନ ନାହିଁ, ଭିଜିଲାନ୍ସ ତଦନ୍ତ କରୁଛି, କିନ୍ତୁ କ୍ରିମିନାଲ କନ୍ସ୍ପିରେସିରେ ତ ଭିଜିଲାନ୍ସ ତଦନ୍ତ କରିବନି, ଏ ପୋଲିସ କରିବା କଥା। ଅପରାଧିକ ମାମଲା ହେଇଛି,
ଅତୀତରେ ମୁଁ ଗୋଟିଏ କଥା କହୁଛି, ସେଇ ଯୋଉ ସର୍ବେଶ୍ୱର ବେହୁରା ଗୋଟେ ମାମଲା କରିଥିଲା ହାଇକୋର୍ଟରେ, ଯୋଉଥିରେ ଭିଜିଲାନ୍ସ ତଦନ୍ତ କଲା, ତଦନ୍ତ ପରେ ଦୁଇ ଜଣ ଖଣି ମାଫିଆ ଏବଂ ଚାରି ଜଣ ଓଏସ ଅଫିସରଙ୍କ ନାଁରେ ଚାର୍ଜସିଟ୍ ହେଲା, ସାଙ୍କସନ୍ ମଗାଗଲା ଯୋଉ ଓଏସ ଅଫିସରଙ୍କୁ, ମାନେ ଯିଏ ତାକୁ ସାଙ୍କସନ୍ ଦେଲା ନାହିଁ ତାଙ୍କ ଏଗେନ୍ଷ୍ଟରେ ଚାର୍ଜସିଟ୍ କରିବା ପାଇଁ, ଏକ କଥା। ମୁଁ ଏବେ ରିସେଣ୍ଟ କହୁଛି ଧର୍ମସ୍ଥାନର କଥା, ଗତ 17 ତାରିଖ ଦିନ ଗୋଟେ ଘଟଣା ହେଲା, 16 ତାରିଖ ଦିନ ଘଟଣା ହେଲା, 16 ତାରିଖ ଦିନ ଜଣେ ଯୁବକକୁ, ସେ ଗୋଟେ ଗାଁକୁ ଯାଇଥିଲେ ମଙ୍ଗଳପୁର ଗାଁକୁ, ସେ ଗାଁର ଜଣେ ଅର୍ଥନୈତିକ ଯୁବକ ତାକୁ, ସେ ଦଳିତ ସମ୍ପ୍ରଦାୟ ଲୋକ ଥିଲେ, ତା ଜାତି ନେଇକି ତାକୁ ଗାଡ଼ି ବନ୍ଦ କଲେ, ସେ ଏତଲା କଲେ ଥାନାରେ, କିନ୍ତୁ ଥାନା ତାକୁ ରେଜିଷ୍ଟ୍ରେସନ କଲା ନାହିଁ। ପରଦିନ ସେଥିରେ ଉତ୍ସାହିତ ହେଇକି ଯୋଉ ଯୁବକ ଗାଳି କରିଥିଲା, 17 ତାରିଖ ଦିନ ଯାଇକି ତାଙ୍କ ଗାଁରେ ପଶିକି ସେ ଯୋଉ ଦଳିତ ଯୁବକକୁ ଆକ୍ରମଣ କଲା, ଆକ୍ରମଣ କଲା ପରେ ତାଙ୍କ ଗାଁ ଲୋକ ପ୍ରତିହତ କଲେ, ସେ ଆହତ ହେଲା, ଆହତ ହେଲା ପରେ ସିଏ ଭରମସା ମେଡିକାଲକୁ ଗଲା, ତାପରେ ତାକୁ ରେଫର କରାଗଲା ଏସ୍ସିବିକି ଗଲା। ଆପଣ ଦେଖନ୍ତୁ 17 ତାରିଖ ଦିନ ରାତି 8:30 ଘଟଣା ଘଟିଲା, 18 ତାରିଖ ଦିନ ରାତି 8:30 ସେଇ ଲୋକ କହୁଛି ମୁଁ ଆପୋଲୋ ହସ୍ପିଟାଲ ଅଛି ବୋଲି ଏତଲା ଲେଖିଛି, ତାହା ଏତଲା ଏଠି ରୁଜୁ ହଉଛି, 24 ଘଣ୍ଟା ପୋଲିସ ଅପେକ୍ଷା କଲା, ସେ ଏତଲା ସେ ଲେଖିଛି ଯେ ମତେ ଦୁଇ ଜଣ ପୋଲିସ ବାବୁ ଖବର ପାଇକି ଆସିକି ଉଦ୍ଧାର କରିକି ନେଇଥିଲେ ମେଡିକାଲକୁ, ସେଠି ତ କାହିଁ ଷ୍ଟେସନ ଡାଇରି ହେଇଯାଇଥିଲା, ସେଠି ତ କାହିଁ 24 ଘଣ୍ଟା ପୂର୍ବରୁ ପୋଲିସ ସୋ ମୋଟେ ଏତଲା କଲା ନାହିଁ। ତ କଥା ପୁଣି ଯେତେବେଳେ 5 ଜଣ ଅଭିଯୁକ୍ତକୁ ଗିରଫ କରାଗଲା, ସେଥିରେ 307 ଦଫା ଲାଗିନଥିଲା, ସେ 5 ଜଣ ଅଭିଯୁକ୍ତଙ୍କୁ 307 ଦଫା ଲଗେଇକି କୋର୍ଟ ଚାଲାଣ କରାଗଲା। ତ କଥା ହଉଛି ଯେତେବେଳେ ସିଏ ନିଜେ କହୁନି ଯେ ମୋ ଉପରେ ମରଣାନ୍ତକ ଆକ୍ରମଣ ହେଇଛି, ପୋଲିସ ତାକୁ ମରଣାନ୍ତକ ଆକ୍ରମଣ ହେଇଛି ବୋଲି ଲେଖିକି ଫଲୱାର କହୁଛି, ଅର୍ଥାତ୍ ସେ ଯୋଉ ଅସାମାଜିକ ଯୁବକ ସିଏ ହଉଛି ବିଜୁ ଜନତା ଦଳର ଲୋକ ଥିଲା। ତାପର କଥା କହିବି, 2019 ମସିହାରେ ତହସିଲଦାର ଆରୁଆ ମୌଜାର ଜଣେ ପ୍ରଭାକର ଜେନା ସିଏ ଖଣି ଲୁଟ କରିଥିଲେ, ମନୋରଞ୍ଜନ ଜେନା ଜଣେ ତହସିଲଦାର ପାଇଁ ଅଭିଯୋଗ କଲେ, ତହସିଲଦାର ତାପରେ ଆର୍ଆଇକି ଦେଲେ ଇନକ୍ୱାରି କରିବାକୁ, ଆର୍ଆଇ କହିଲେ ହଁ ସେ ଲୋକ ଗୋଟେ ବେଆଇନ ଭାବରେ ପ୍ରସନ୍ନ ପକେଇଛି ଏବଂ ଲୁଟ କରୁଛି। ସେ ଜାଣିଲା ପରେ ତହସିଲଦାର ଆର୍ଆଇ ରିପୋର୍ଟ ଏବଂ ମନୋରଞ୍ଜନ ଜେନାର ଅଭିଯୋଗ ଭିତରେ ଥାନାକୁ 2019 ମସିହା ଫେବୃଆରୀ ମାସ 27 ତାରିଖ ଦିନ ଦେଲେ ଏତଲା କରିବାକୁ ଫରୱାର୍ଡିଂ କରିକି ଲେଖେଇଛି, ତାକୁ ଏଫ୍ଆଇଆର୍ ରୁଜୁ କରାଯାଉ। ଆପଣ ବିଶ୍ୱାସ କରିବେନି, ସେଇ ଥାନାରେ ତାକୁ ମାନେ 5 ମାସ ଅପେକ୍ଷା କଲା ପରେ ଜୁଲାଇ ମାସରେ ଏଫ୍ଆଇଆର୍ କ'ଣ ପାଇଁ ରୁଜୁ କରାଗଲା, ଚାର୍ଜସିଟ୍ ଦାଖଲ ହେଇଛି, ସେଥିରେ 2,60,00,000 ଲୁଟ୍ ଯୋଉ ହେଇଥିଲା ତଦନ୍ତ, ମିଳିତ ତଦନ୍ତ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ପୋଲିସ କରିଥିଲା, ତାକୁ କଣ ପାଇଁ ସେ ଚାର୍ଜସିଟ୍ରେ ଉଲ୍ଲେଖ କରାଗଲାନି ଯେ ସେ 2,60,00,000 ଟଙ୍କା। ମାନେ ଏଠୁ ସ୍ପଷ୍ଟ ହଉଛି ଯେ ପୋଲିସ ୟାଙ୍କ କଥାରେ ଉଦ୍ଭସ ହଉଛି, ସଖୀ କଣ୍ଢେଇ ସାଜିଛି ଯାଜପୁର ପୋଲିସ, ଆଉ ରାହୁଲ ପିଆର ପ୍ରୋଟେକ୍ସନ ଦଉଛନ୍ତି ପ୍ରଣବ ବଳବନ୍ତରାୟଙ୍କୁ। ପ୍ରଥମ ବାବୁ, ଶେଷ ରିଆକ୍ସନ, ଆର୍ଟିଆଇ କର୍ମୀଙ୍କ ଉପରେ ବାରମ୍ବାର ଆକ୍ରମଣ ହଉଛି, ଦୁର୍ନୀତି ବିରୋଧରେ ଲଢେଇ ହେଲେ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି, ଏ ଯୋଉ ଆର୍ଟିଆଇ ମାନେ ଆପଣମାନେ ଭୟଭୀତ ଥିବେ ଆପଣଙ୍କ ସୁରକ୍ଷାର କଥା, ଏବେ କଣ ହବ ପଦକ୍ଷେପ, ୟାକୁ ଏ ଲଢେଇକୁ ଆଗକୁ କେମିତି ନେବେ? ଓଡ଼ିଶା ପୋଲିସ ବିଜେଡି ସରକାରଙ୍କର ବଶବର୍ତ୍ତୀ ହେଇ ନା କୋର୍ଟର ହାଇକୋର୍ଟ ଅର୍ଡ଼ର ମାନୁଛନ୍ତି, ନା ସୁପ୍ରିମକୋର୍ଟ ଅର୍ଡ଼ର ମାନୁଛନ୍ତି, ନା NHRC ଅର୍ଡ଼ର ମାରୁଛନ୍ତି, କାହାର ଅର୍ଡ଼ର ମାନୁନାହାନ୍ତି, ଏବଂ ଜୋର ଯାର ମୁଲକତାରୀ ଯାହା ଆଇନଜୀବୀ ବାବୁ କହିଲେ ଏକ୍ଜାକ୍ଟଲି ମୁଁ ସେଇ କଥାରେ ଏକମତ ହେବାକୁ ଚାହୁଁଛି। ଯଦି କିଏ ଆର୍ଟିଆଇ କର୍ମୀ ନାଁରେ ଯଦି କିଏ ମିଛ ଅଭିଯୋଗ କରାଯାଉଛି, ପୋଲିସ ତାଙ୍କୁ କହିଦେଉଛି ଏଇଆ ଲେଖନ୍ତୁ, ଏଇ ଧାରା ପଡ଼ିବ, ଏହା ଲେଖନ୍ତୁ, ଏହି ଧାରା ପଡ଼ିବ। ପୋଲିସ ନିଜେ ଅନେକ କ୍ଷେତ୍ରରେ ଏଫ୍ଆଇଆର୍ ଲେଖିକିରି ଦେଉଛି ସେମାନଙ୍କୁ, ଯେ ସୂଚନା ଦେୟ କର୍ମୀ, ସାମ୍ବାଦିକ, ସାମାଜିକ କର୍ମୀ ଏମାନଙ୍କ ନାଁରେ ଏଫ୍ଆଇଆର୍ ଦେବାକୁ। ଆମର ଏବେ ରିସେଣ୍ଟଲି ନିକିରେଇ ଥାନା ଆମର କେନ୍ଦ୍ରାପଡ଼ାରେ ଆମ ଜଣେ ଆର୍ଟିଆଇ କର୍ମୀ ମନୋରଞ୍ଜନ ଜେନା ମାଗିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁ କେଉଁ ଥାନାରେ CCTV ଲାଗିଛି। ବଡ଼ ଦୁଃଖର କଥା, ରାଜ୍ୟ ଆଉ କେନ୍ଦ୍ର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି CCTV ଲାଗିଲା, କି ବାରଣା ଥାନାରେ ଏମିତି SDPO ଅଫିସରେ ବି CCTV କାର୍ଯ୍ୟ କରୁନି, ଯେହେତୁ ସବୁଆଡ଼େ ମିଡ଼ିଆରେ ବାହାରିଲା ଆମର ନିକିରେଇ ଥାନା ହେଇଯାଇଛି। ପ୍ରତ୍ୟେକ ମାସରେ ବିଭିନ୍ନ ଦଳିତ ମହିଳାଙ୍କୁ ଧରି ଗୋଟିଏ ଗୋଟିଏ କେସ୍ ତାଙ୍କ ନାଁରେ କରୁଛନ୍ତି, ଇଏ ଜେଲ୍ ବେଲ୍ ଖାଲି ହାଇକୋର୍ଟରେ ବେଲ୍ ନେଇକିରି କାନ୍ଦିଲେଣି ଗୋଟାଏ ବର୍ଷ ହେଲାଣି। ତ ଓଡ଼ିଶା ପୋଲିସ BJDର ଭାଇ ହେଇଯାଇଛି, ଏବଂ ୟାଙ୍କ ପାଖରେ କୌଣସି CRPC IPC କିଛି କାମ କରୁନି। ଓଡ଼ିଶା ପୋଲିସ BJDର ଭାଇ ହେଇଯାଇଛି, ଏବେ ଉତ୍ତି ହେଉଛି ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରତାପ ମହାନ୍ତିଙ୍କର। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ସୂଚନା ଅଧିକାର କର୍ମୀ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଉଦୟନାଥ ସାହୁ, ଏବଂ ସର୍ବେଶ୍ୱର ବେଉରାଙ୍କ ପତ୍ନୀ ମ୍ୟାଡ଼ାମ ରିଲୁ ବେହେରା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯେ ପ୍ରଣବ PR ପ୍ରୋଟେକ୍ସନ, ଯୋଉ FIR, ଯୋଉ ଏତଲା ଦେଲେ ପୀଡ଼ିତା ଏବଂ ସର୍ବେଶ୍ୱର ବେଉରାଙ୍କ ପତ୍ନୀ, ତାକୁ କାହିଁକି ଯାଜପୁର ପୋଲିସ ଗ୍ରହଣ କଲା ନାହିଁ? ଯାଜପୁର SP ରାହୁଲ PR ଏହାର ଉତ୍ତର ରଖିବେ କି? ନା ଆପଣ ପ୍ରୋଟେକ୍ସନରେ ଅଛନ୍ତି ବିଧାୟକଙ୍କର, ନା ସାଧାରଣ ଜନତାଙ୍କର,
ଏ ପ୍ରଶ୍ନ ଯାଜପୁରବାସୀ ପଚାରୁଛନ୍ତି, ଆପଣ ଉତ୍ତର ରଖନ୍ତୁ, ନହେଲେ ଡିଜିପି ମହାଶୟ ଅଭୟ ଆପଣ ଦେଖନ୍ତୁ ଯେ ଯାଜପୁରରେ କେଉଁଭଳି ଭାବେ ପୁଲିସ କାମ କରୁଛି। ସମସ୍ୟା ସହିଛି, ରୋକଠୋକ୍ ୱେଟ୍ ରଖୁଛି, ନମସ୍କାର।